Hello friends, welcome to my YouTube channel Bhumil Education। ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଭାରତରେ ପ୍ରଥମେ କିଏ କ'ଣ ହୋଇଥିଲେ ଜାଣିବା। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। 1 ନମ୍ବର, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଉତ୍ତର, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ। 2 ନମ୍ବର, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଉତ୍ତର, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ ଭାରତର ପ୍ରଥମ ଉପରାଷ୍ଟ୍ରପତି ଥିଲେ। 3 ନମ୍ବର, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର, ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଭାରତର ପ୍ରଥମ ମହାକାଶଚାରୀ କିଏ ଥିଲେ? ଉତ୍ତର, ରାକେଶ ଶର୍ମା ଭାରତର ପ୍ରଥମ ମହାକାଶଚାରୀ ଥିଲେ। ଭାରତର ପ୍ରଥମ ଆଇନ ମନ୍ତ୍ରୀ କିଏ ଥିଲେ? ଉତ୍ତର, ଡକ୍ଟର ଭୀମରାଓ ଅମ୍ବେଦକର ଭାରତର ପ୍ରଥମ ଆଇନ ମନ୍ତ୍ରୀ ଥିଲେ। 6 ନମ୍ବର, ଭାରତର ପ୍ରଥମ ନିର୍ବାଚନ କମିଶନର କିଏ ଥିଲେ? ଉତ୍ତର, ସୁକୁମାର ସେନ ଭାରତର ପ୍ରଥମ ନିର୍ବାଚନ କମିଶନର ଥିଲେ। 7 ନମ୍ବର, ଭାରତର ପ୍ରଥମ ଆଣବିକ ପରୀକ୍ଷା କେବେ ହୋଇଥିଲା? ଉତ୍ତର, 1974 ମେ 18 ତାରିଖରେ ଭାରତର ପ୍ରଥମ ଆଣବିକ ପରୀକ୍ଷା ହୋଇଥିଲା। ଭାରତର ପ୍ରଥମ ବିଦେଶ ମନ୍ତ୍ରୀ କିଏ ଥିଲେ? ଉତ୍ତର, ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଥମ ବିଦେଶ ମନ୍ତ୍ରୀ ଥିଲେ। ଭାରତର ପ୍ରଥମ କୃଷି ମନ୍ତ୍ରୀ କିଏ ଥିଲେ? ଉତ୍ତର, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ କୃଷି ମନ୍ତ୍ରୀ ଥିଲେ। 10 ନମ୍ବର, ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ ଥିଲେ? ଉତ୍ତର, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଭାରତର ପ୍ରଥମ ଗୃହମନ୍ତ୍ରୀ ଥିଲେ। ତ ସାଙ୍ଗମାନେ, 10 ନମ୍ବର ପର୍ଯ୍ୟନ୍ତ ସରିଯାଇଛି। I Hope video ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।